ବହୁତ ଲମ୍ବ ଅପେକ୍ଷା କଲି ମୁଁ ଆଦ୍ୟ ଖସ୍ତୋରି ପାଖରୁ ହିସାବ ନେବା ପାଇଁ। ମୁଁ ମୋ ମୃତ୍ୟୁକୁ ବି ହରେଇ ଦେଇଛି। ମୋର ଏ ଅବସ୍ଥା ପାଇଁ ଦାୟୀ ହେଉଛୁ ତୁ କେବଳ ଆଦ୍ୟ, କେବଳ ତୁ। ତୁ ତୋ ଛୁଆକୁ ଆସିବାକୁ ଅପେକ୍ଷା କରିଛୁ ନା, କିନ୍ତୁ ତୋ ଅପେକ୍ଷା କେବଳ ଅପେକ୍ଷାରେ ରହିଯିବ, କାରଣ ମୁଁ ସବୁ କିଛି ଶେଷ କରିଦେବାକୁ ପୁଣି ଥରେ ଫେରି ଆସିଛି। का तारों का सबका कहना है, एक हजारों में मेरी बहना है। उनकी तरह को फूलों का तारों का सबका कहना है, एक हजारों में मेरी बहना है। କେହି ଜଣେ ଏଠି ଥିଲା ନିଶ୍ଚୟ। ମୋତେ ଏମିତି ଲାଗିଲା ଯେମିତି ସେ କ'ଣ ହେଇଛି। ଦିଦି ତୁ ଠିକ୍ ଅଛୁ ତ? ଭାଉଜ କଷ୍ଟ ହେଉଛି କି? ନାଇଁ ନାଇଁ ସୌଭାଗ୍ୟ, ମୁଁ ଏକଦମ ଠିକ୍ ଅଛି। ଦିବ୍ୟା ଚାଲ ଏବେ ଆମେ ଘରକୁ ଯିବା। ଠିକ୍ ଅଛି ଭାଉଜ।